ରାଜୀବ ଗାନ୍ଧୀ ସେବା ସଂଗଠନ ପକ୍ଷରୁ ବଡ଼ପୋଖରୀଠାରେ ରାଜୀବ ଗାନ୍ଧୀ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ତଥା ସଂଗଠନର ସଭାପତି ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ 2 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କ ନାଚ ଗୀତ ତାଳେ ତାଳେ ଝୁମିଥିଲେ ଦର୍ଶକ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ନୃତ୍ୟ ଗୀତ ସହ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ରୀଡ଼ା କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ପ୍ରଭାକର ସାହୁ, ମୁଖ୍ୟ ବକ୍ତା ଭାବରେ ନିରଞ୍ଜନ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବରେ କୃଷ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ହିମାଂଶୁ ଶେଖର ନାୟକ ସମ୍ପାଦକୀୟ ପାଠ କରିଥିଲେ। ଅଞ୍ଚଳର ଯୁବକମାନଙ୍କର ସହଯୋଗରେ ଏହିପରି କାର୍ଯ୍ୟ ସମ୍ଭବ ହୋଇପାରିଛି ବୋଲି ସଭାପତି କହିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।